ଛୋଟ ପିଲାମାନଙ୍କୁ ଯେତେବେଳେ ଭୋକ ଲାଗେ ସେତେବେଳେ ସେମାନେ ନିଜ ପସନ୍ଦର ଖାଦ୍ୟ ପାଇଁ ଜିଦ୍ କରିଥାନ୍ତି, ନଚେତ୍ କାନ୍ଦିଥାନ୍ତି। କିନ୍ତୁ ମାୟାଲା ଆଣ୍ଡରସନ୍ ସେମିତି ନୁହେଁ। ଆପଣ ଭାବୁଥିବେ ମାୟାଲା ଆଣ୍ଡରସନ୍ କିଏ ଏବଂ ଏଠାରେ ଏହି ନାଁଟି ଉଠାଇବାର ପ୍ରାସଙ୍ଗିକତା କ'ଣ? ମାୟାଲା ହେଉଛି ଜଣେ 3 ବର୍ଷିଆ ବାଳିକା ଯିଏକି ନିଜ ପରିବାର ସହ କ୍ରୋଏସିଆର ଡେବ୍ରୋନିକକୁ ଛୁଟି କଟାଇବାକୁ ଯାଇଥିଲା। ତାକୁ ଭୋକ ଲାଗିବାରୁ ସେ ନିଜ ବାପା ମାଆଙ୍କୁ ଏ ବିଷୟରେ କହିଥିଲା। କିନ୍ତୁ ମାୟାଲାର ବାପା ବେନ୍ ଏବଂ ମା ସୋଫି କ୍ଷୀର ବ୍ୟାଗ୍ ସାଥିରେ ଆଣିବାକୁ ଭୁଲି ଯାଇଥିଲେ। ଆଉ ଏହାପରେ ଏହି 3 ବର୍ଷର କୁନି ବାଳିକାଟି ଯାହା କଲା ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାୟାଲାର ପରିବାର ପୁଲରେ ମସ୍ତି କରୁଥିବା ବେଳେ ସେ ସିଧା ସିଧା ଯାଇ ପାଖରେ ଥିବା ବିୟର ବାର୍ରେ ପହଞ୍ଚି ଯାଇଥିଲା ଆଉ ସେଠାରେ ସେ କ୍ଷୀର ମାଗିଥିଲା। ସବୁଠାରୁ ବଡ଼ କଥା ହେଲା, ମାୟାଲା ଯେଉଁ ଦୃଢ଼ତା ଓ ଆତ୍ମବିଶ୍ୱାସର ସହ ବିୟର ବାର୍ରେ କ୍ଷୀର ମାଗୁଥିଲା ତାହା ଦେଖି ବାର୍ରେ ବସିଥିବା ସମସ୍ତେ ଚକିତ ହୋଇଯାଇଥିଲେ। ସମସ୍ତଙ୍କୁ ଲାଗୁଥିଲା କି ବାର୍ଟେଣ୍ଡର ପିଲାଟିକୁ ସେଠାରେ କ୍ଷୀର ମିଳୁନଥିବା କଥା କହି ଫେରାଇ ଦେବେ। କିନ୍ତୁ ବାର୍ଟେଣ୍ଡର ଜଣକ ଏକ କ୍ଷୀର ଗ୍ଲାସ୍ ଆଣି ପିଲାଟିକୁ ସର୍ଭ କରିଥିଲେ। ଏହି ଦୃଶ୍ୟକୁ ଝିଅଟିର ବାପା ବେନ୍ ଆଣ୍ଡରସନ୍ କ୍ୟାମେରାରେ ରେକର୍ଡ କରିଥିଲେ। ଭିଡିଓରେ ଦେଖିବାକୁ ମିଳୁଛି 3 ବର୍ଷର ବାଳିକା ମାୟାଲା ବେଶ କନଫିଡେନ୍ସ ସହ ବାର୍ ଟେବୁଲରେ ବସି କ୍ଷୀର ଗ୍ଲାସ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛି। ମାୟାଲାର ମା ସୋଫି କହିଛନ୍ତି ଯେ ମୋ ଝିଅ ସମସ୍ତଙ୍କଠାରୁ ଟିକେ ନିଆରା। ଆମେ ତାକୁ କହିଥିଲୁ ଯେ କ୍ଷୀର ବ୍ୟାଗ୍ ଆମ ପାଖରେ ନାହିଁ, ଖାଇବା ପାଇଁ ହେଲେ ପୁଲ ବାହାରକୁ ଯାଇ ତୋତେ ବାର୍ରେ ଥିବା କର୍ମଚାରୀଙ୍କୁ କିଛି ମାଗିବାକୁ ପଡ଼ିବ। ସେ ତୁରନ୍ତ ଯାଇ ବିୟର ବାର୍ରେ କ୍ଷୀର ମାଗିଥିଲା ଆଉ ବାର୍ଟେଣ୍ଡର ମଧ୍ୟ ତାକୁ କ୍ଷୀର ଗ୍ଲାସ୍ ଧରାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଆଇ ଏଇଟା ଏଇଟା କ'ଣ ପେଙ୍ଗେଇ ଯାଇଛି ନା କ'ଣ ବା? ଏ ନାଇଁ ଦର୍ଶକ ବନ୍ଧୁ, ଏଠି ଦେଶ କଥା ଛାଡ଼ିଗଲା, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟକୁ ଟିକେ ଖେଳିଦିଆ। ମାଉସା ଏ ପ୍ରତିଭା କଥା କହୁଥିଲି ଯେ ସ୍ୱୟଂ ପ୍ରତିଭା ଧାରି କିଏ ହୋ? Thank you.